ସେ ସଂଗଠନ କାର୍ଯ୍ୟକର୍ତ୍ତାମାନଙ୍କ ସୁରକ୍ଷା ପାଇଁ ବାଧ୍ୟ ହୋଇକି ଦଳ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ସେ ସଂଗଠନକୁ ରକ୍ଷା କରିବା ପାଇଁ, ସେମାନଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ଜଟଣୀବାସୀଙ୍କ ସ୍ୱାଭିମାନଙ୍କୁ ରକ୍ଷା କରିବା ପାଇଁ ମୋତେ କଂଗ୍ରେସରୁ ପ୍ରାର୍ଥୀ ଭାବ କରିଛି। ପ୍ରଥମେ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ବିଗତ ଦିନରେ ମୁଁ ରାଜନୈତିକ କ୍ଷେତ୍ରରେ ଥିଲି ଦୀର୍ଘ 40 ବର୍ଷ। ଗୋଟେ ପାର୍ଟି ସହିତ 35 ବର୍ଷ ସମ୍ପର୍କ ଭାରତୀୟ ଜନତା ପାର୍ଟି ସହିତ, ଏବଂ ଠିକ ଇଲେକ୍ସନର 19 ମସିହା ଭୋଟିଂର 12 ଦିନ ପୂର୍ବରୁ ବିଜୁ ଜନତା ଦଳରେ ଯୋଗ ଦେଇଥିଲି, ଏବଂ ମୋତେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ରକ୍ଷା କରି ନେଇଥିଲେ, ଆଜିର ଯିଏ ବିଧାୟକ ପ୍ରାର୍ଥୀ ସେବେ ମଧ୍ୟ ସେ ବିଧାୟକ ପ୍ରାର୍ଥୀ ଥିଲେ ବିଜେଡ଼ିର, ମୋତେ ଗମ୍ଭୀର ଭିତରେ ଘୋଡ଼ା ଲୋକନାଥଙ୍କ ପୀଠରେ ଗମ୍ଭୀର ଭିତରେ ହାତ ରଖି ଶପଥ କରି ନେଇଥିଲେ ଯେ ଆପଣଙ୍କୁ ଏଇ ପଦବୀ ସବୁ ଦେବେ, ଏବଂ ମୁଁ ମୋ ନିଜ କାର୍ଯ୍ୟକର୍ତ୍ତାଙ୍କ ସୁରକ୍ଷା ପାଇଁ ଯେତେବେଳେ ସେଠି ମୋର ନିଜସ୍ୱ ସଂଗଠନ ଥିଲା ଦକ୍ଷିଣରେ, ସଂଗଠନ ସବୁଠୁ ବଡ଼ ସଂଗଠନ ପାଣ୍ଡବଗ୍ରାମ ଫାଉଣ୍ଡେସନ, ସେ ସଂଗଠନ କାର୍ଯ୍ୟକର୍ତ୍ତାମାନଙ୍କ ସୁରକ୍ଷା ପାଇଁ ବାଧ୍ୟ ହୋଇକି ଦଳ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ଏବଂ ତାପରେ ମଧ୍ୟ ମୋତେ ସେମାନେ ଇଲେକ୍ସନ ୟୁଜ୍ ପରେ ସେମାନେ କୌଣସି ମୋତେ ପ୍ରତିଶ୍ରୁତି ରକ୍ଷା କରିନଥିଲେ, ଏବଂ ତାଙ୍କୁ ମୋତେ ପଦାଘାତ କରିଥିଲେ, ଏବଂ ଦଳରୁ ବହିଷ୍କୃତ ମଧ୍ୟ କରିଥିଲେ। ଆଉ କୌଣସି ଦୋଷ ନଥାଏ, ସେ ଦୋଷ ପାଇଁ ମୁଁ ତାଙ୍କୁ ଏକ୍ସପ୍ଲାନେସନ ମୁଁ ମାଗିଥିଲି, ମୋତେ କୋଉଠି ଦୋଷ ରହିଲା ମୋତେ ଜଣାନ୍ତୁ, ଆଜି ପର୍ଯ୍ୟନ୍ତ କ୍ଲିୟର କରିନଥିଲେ। ତାପରେ ପୁଣି ଭାରତୀୟ ଜନତା ପାର୍ଟି ବାରମ୍ବାର ମୋ ସହିତ ନେତୃବର୍ଗ ସମର୍ଥନ ମୋତେ ସେମାନେ ବାରମ୍ବାର ଯୋଗାଯୋଗ କରିଥିଲେ ଯେ ଆପଣ ଆମ ସହିତ ଆସିଯାଆନ୍ତୁ, ଯାହା ଭୁଲ ହେଇଛି ଏବଂ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଟିକେଟ ଦେବୁ, ଏବଂ ଏ ଚାରିପଟ ମୋର ଚେଞ୍ଜ ଆମର ଜିତିବ ବିଜେପିର ପ୍ରାର୍ଥୀ କରି। ଯେତେବେଳେ ନେତୃବର୍ଗ ସମସ୍ତେ ମୋତେ ନିଷ୍ପତ୍ତି ନେଲେ ଯାହା ତୁମେ ଜଏନ୍ କରିଯାଅ, ସିଇସି ଫାଇନାଲ ହେଇଯାଇଛି ଏବଂ ଜଏନ୍ କଲେ ଟିକେଟ ବି ଦିଆଯିବ, ମୁଁ ଟିକେଟ ଆଶାରେ ଆସୁନଥିଲି, କିନ୍ତୁ ଯେହେତୁ ମୁଁ ଦୀର୍ଘ 23 ବର୍ଷ ଧରି ସାଧାରଣ ଜନତାଙ୍କ କାର୍ଯ୍ୟ କରୁଛି ଏବଂ ମୋର ଜଟଣୀ ଅଞ୍ଚଳରେ, ଜଟଣୀ ବ୍ଲକ ମ୍ୟୁନିସିପାଲିଟି, ଭୁବନେଶ୍ୱର ବ୍ଲକ ଏବଂ ଖୋର୍ଦ୍ଧା ବ୍ଲକ, ସେ ଅଞ୍ଚଳରେ ମୁଁ ଦେଖିଛି ଯେତେ ନିଃସହାୟ ନିଷ୍ପେଷିତ ପିଲାମାନେ ଅଛନ୍ତି, ଲୋକମାନେ ଅଛନ୍ତି, ତାଙ୍କ ପିଲାଙ୍କୁ ମାଟ୍ରିକ ପର୍ଯ୍ୟନ୍ତ ସରକାର ସୁବିଧା ସୁଯୋଗ ଦେଉଛି ମାଗଣା ପଢ଼ିବା ପାଇଁ, ତାପରେ ସେ ସୁବିଧା ସୁଯୋଗ ନାହିଁ, ଏବଂ ତାଙ୍କୁ ପାଚେରୀ କରି ମୁଁ ମାଟ୍ରିକ ପରେ ସେମାନେ ଉଚ୍ଚ ଶିକ୍ଷା ପାଇଁ ସହଯୋଗ କରେ ମୋ ନିଜସ୍ୱ ପାଣ୍ଠି। ଆଜି ପର୍ଯ୍ୟନ୍ତ 6306 ପିଲା ଉଚ୍ଚ ଶିକ୍ଷା ପାଇସାରିଲେଣି, ଡକ୍ଟର ଇଞ୍ଜିନିୟର ବି ହେଇଗଲେଣି, ଏବେ କରୁଛନ୍ତି ସବୁ ଏନ୍ଆଇଟି ନାଇଜର ସବୁ କରୁଛନ୍ତି ପିଲା, କିନ୍ତୁ ସେମାନଙ୍କୁ ସ୍ୱାର୍ଥ ରଖିବା ପାଇଁ ମୁଁ ଦେଖିଲି 418 ଜଣ ପିଲା ମାତ୍ର ଚାକିରି ପାଇଛନ୍ତି ଗଭର୍ଣ୍ଣମେଣ୍ଟରେ, ବହୁତ ପିଲା ବେକାର ଅଛନ୍ତି। ଏବଂ ଜଟଣୀ ଅଞ୍ଚଳରେ ବହୁ ଗୁଡ଼ିଏ ଶିକ୍ଷା ଅନୁଷ୍ଠାନ ଅଛି, ବହୁ ଗୁଡ଼ିଏ ଆନ୍ତର୍ଜାତିକ ଅନୁଷ୍ଠାନ ଜାତୀୟ ଅନୁଷ୍ଠାନ ଗୁଡ଼ିକ ଅଛି, ସେଥିରେ ପିଲାମାନେ ରହୁଛନ୍ତି କେଉଁଠୁ, ବିହାର, ବେଙ୍ଗଲ, ଆସାମ, ଗୁଜୁରାଟ, ଏଇ ପିଲାମାନେ ସବୁ ଅଛନ୍ତି। ତେଣୁ ଆମ ଲୋକାଲ ପିଲାଙ୍କର ଫାସିଲିଟି କିଛି ମିଳୁନାହିଁ, ସେ ଫାସିଲିଟି ଦେବା ପାଇଁ ମୋତେ ରାଜନୀତି ନେତୃତ୍ୱ ନେବା ପାଇଁ ମୋତେ ପ୍ରବର୍ତ୍ତାଇଲା। ରାଜନୀତି ନେତୃତ୍ୱ ନେଲେ ମୁଁ ସେମାନଙ୍କୁ କେଉଁଠି ନା କେଉଁଠି ଏଷ୍ଟାବ୍ଲିଶ କରିପାରିବି। ଏଇ ଚିନ୍ତାଧାରାରେ 19 ମସିହାରେ ମୁଁ ପ୍ରତାରଣା ପାଇଥିଲି ଭାଜପା ଠାରୁ, ଏବଂ ବିଜେଡ଼ିକି ଯୋଉ ମୋତେ ନିଆଗଲା ପ୍ରତିଶ୍ରୁତି ଦେଇକି ସେଠି ମଧ୍ୟ ପ୍ରତାରଣା ପାଇଥିଲି। ଏବେ ଯେହେତୁ ସେମାନେ ନିଷ୍ପତ୍ତି କରି ମୋତେ ଡାକିଲେ, ପ୍ରାୟ 20,000ରୁ ଉର୍ଦ୍ଧ ଜନସମର୍ଥନ ନେଇ ମୁଁ ଭାଜପାରେ ଜଏନ୍ କରିଥିଲି, ତାର 3 ଦିନ ପରେ ମୋତେ ମଧ୍ୟ ସାମ୍ନାରୁ ଗୁଳି କଲେ, ତେଣୁ ତାର ପ୍ରତିବାଦରେ ମୋତେ ସାଧାରଣ ଜଟଣୀର
ଯେଉଁଭଳି ଭାବରେ ସେମାନେ ଉତ୍ସାହିତ ହୋଇ ଆମେ ଠିଆ ହେବା ଦରକାର ଏବଂ ପାଞ୍ଚ ବର୍ଷ ହେଲା ପ୍ରତିଶ୍ରୁତି ଦେଇ ଆସିଛି ମୁଁ ନିଶ୍ଚିତ ଭାବରେ ଠିଆ ହେବି ଆପଣଙ୍କ ଆପଣଙ୍କ ଇଚ୍ଛାକୁ ମୁଁ ସାକାର କରିବି ତେଣୁ ନିଷ୍ପତ୍ତି ଯେଉଁ ନେଇଥିଲି ମୁଁ ଠିଆ ହେବା ପାଇଁ ତେଣୁ ଯେତେବେଳେ ଦେଖିଲି କଂଗ୍ରେସ ବିଜେପି ବିଜେଡି ତିନୋଟି ଦଳ ଅଛି ଆର୍ଥର ମଧ୍ୟ 1999 2014 2019 ତିନି ଭାଗ ହେଇଥିଲା ଆଉ ସବୁ ଇଣ୍ଡିପେଣ୍ଡେଣ୍ଟ ପାର୍ଟି 1200 700 800 ପାଇଥିଲେ ମୁଁ ଭାବିଲି ଚିନ୍ତା କରି ଯେହେତୁ କଂଗ୍ରେସର ରାଜ୍ୟ ସଭାପତି ପିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଶରଦ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେବି ଏବଂ ତାଙ୍କ ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ଜୀଙ୍କୁ ଧନ୍ୟବାଦ ଦେବି ଏବଂ ଜିଲ୍ଲା ସଭାପତି ରସିକ ପଟ୍ଟନାୟକ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ବିଶ୍ୱରଞ୍ଜନ ମହାନ୍ତି ଏଆଇସିସି ମେମ୍ବର ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ କଂଗ୍ରେସ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଯେଭଳି ଯେଉଁମାନେ ମୋତେ ଉତ୍ସାହିତ କରିଛନ୍ତି କଂଗ୍ରେସରେ ଆପଣ ଟିକେଟ୍ ନିଅନ୍ତୁ ନିଶ୍ଚିତ ଭାବରେ ଆପଣ ଏ ଯେଉଁ କଂଗ୍ରେସର ଧାରା ବିଜୟ ଧାରା ଥିଲା ଦେଖନ୍ତୁ ବିଜୟ ଧାରା ନିଶ୍ଚିତ ଭାବରେ ରହିବ ତେଣୁ ତୁମେ ପାଠାଇ କରିବ କଂଗ୍ରେସରେ ଯୋଗ ଦେଇଥିଲି ମୁଁ ଯେଉଁଦିନ କଂଗ୍ରେସ ଭବନ ଯାଇଥିଲି ତା ପୂର୍ବରୁ ମୁଁ ଯୋଗ ଦେଇଥିଲି କାରଣ ମୁଁ ଦିଲ୍ଲୀରେ ଯୋଗ ଦେଇଥିଲି ଅଜୟ କୁମାରଜୀଙ୍କ ଅଫିସରେ ଯୋଗ ଦେଇଥିଲି ମୁଁ ନେତୃବୃନ୍ଦ ସହ ଆଲୋଚନା କରିବା ପାଇଁ ଯାଇଥିଲି ମୁଁ ଯେହେତୁ ମୋର ପରିଚୟ ସେଠି କିଛି ନଥିଲା ତାପରେ ତ ଟିକେଟ୍ରେ ଡିକ୍ଲାର ହେଲା ଏବଂ ଆଜି ମୁଁ ଆପଣମାନଙ୍କ ପାଖରେ ବହୁ କିଛି ଲୋକ ମଧ୍ୟ କହିଚାଲିଛନ୍ତି ଯେ ସନ୍ତୋଷ ଜେନା ଏ ଦଳରୁ ସେ ଦଳ ଯାଉଛି ମୁଁ ଯାଇନାହିଁ ମୋତେ ଧୋକା ଦିଆହେଇଛି ପ୍ରତାରଣା ଦିଆହେଇଛି ପ୍ରତାରିତ କରିଛନ୍ତି ସେମାନେ ଏବଂ ସେମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଯେହେତୁ ମୋର ସବୁଠୁ ବଡ଼ ସଂଗଠନ ଜଟଣ ଅଛି ସମସ୍ତେ ଜାଣିଛନ୍ତି ମୋର ସବୁଠୁ ବଡ଼ ସଂଗଠନ ଅଛି ଆଉ ଆଜି ଦିନରେ 10,000 ଉର୍ଦ୍ଧ ପରିବାର ସହିତ ମୁଁ ଜଡ଼ିତ ଅଛି 45,000-44,000 ପରିବାର ଜଟଣ ଅଛନ୍ତି 10,000 ଉର୍ଦ୍ଧ ପରିବାର ସହିତ ମୁଁ ଡାଇରେକ୍ଟ ଆଟାଚ୍ ଅଛି ସେ ସଂଗଠନ ରକ୍ଷା କରିବା ପାଇଁ ସେମାନଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଜଟଣୀବାସୀଙ୍କ ସ୍ୱାଭିମାନଙ୍କୁ ରକ୍ଷା କରିବା ପାଇଁ ମୋତେ କଂଗ୍ରେସରୁ ପ୍ରାର୍ଥୀ ଭାବ କରିଛି ଏ ବିଷୟ ପାଇଁ ମୁଁ ଆଜି ଆପଣମାନଙ୍କ ଆସିଥିଲି।